ସେଥିରୁ ସିଏ ମେଲାକୁ ଆସିଲା, ମେଲାକୁ ଆସିଲା ଆସୁ ଗେଟ୍ କ'ଣ ଦେଖିବ ଖୋଲିଲା, ମେଲାର ନା ପାଇଲାନି, ଏତେ ଭୁଲିକି ଅନେଇ ଦେଇଛି କରୁକୁ, ମୋତେ ବିକେଳ ଡାକିଲା, ନନା କହିଲା ନନା କଥା ସରିଗଲା, ମୁଁ କ'ଣ ହେଲା ରେ ବା, ଟର୍ଚ୍ଚ ମାରିକି ଗଲା ଆସୁ, ଟର୍ଚ୍ଚ ମାରିଦେଲା ଆସୁ ଗଛ ମୂଳେ ବଇଛି ଆଣ୍ଠୁ ମାରିକି, ଆମର 2 ନମ୍ବର ମାର୍କେଟରେ ଅଛି ବସ୍ତ୍ର ଦୋକାନ। କ'ଣ ଘଟଣା, ଶାରୀରିକ ଘଟଣା କ'ଣ ହେଲା, ଆପଣ କେମିତି କ'ଣ ଦେଖିଲେ ଟିକେ କହିଲେ। ଆମେ ଦୋକାନ ବନ୍ଦ କରି ଗଲୁ 11:30 ରାତିରେ ଦୋକାନ ବନ୍ଦ କରି ଗଲା ଆସୁକୁ ରୁମ୍ ଖୋଲା ଅଛି, ଆମେ ଖାଇବାକୁ ଗଲୁ ଦୋକାନ ବନ୍ଦ କରିକି। ସେଥିରୁ ମୁଁ ଆମ ଖଳାକୁ ପଚାରିଲି, ହରେ ଜ୍ଞାନ କୁଆଡ଼େ ଗଲା, ଖୋଲା ଅଛି କବାଟ ନା ମେଲା ଥିବ, ମୁଁ କହିଲି ମେଲାଟା ଆମେ ଖାଇବା ନା, ସେଥିରେ ସମସ୍ତେ ଆମେ ଖାଇଦେବା, ସେ ପିଲାଟା ଖାଇ ଉପାସ ରାତିରେ କି। ସେଥିରୁ ସିଏ ମେଲାକୁ ଆସିଲା, ମେଲାକୁ ଆସିଲା ଆସୁ ଗେଟ୍ କ'ଣ ଦେଖିବ ଖୋଲିଲା, ମେଲାର ନା ପାଇଲାନି, ଏତେ ଭୁଲିକି ଅନେଇ ଦେଇଛି କରୁକୁ, ମୋତେ ବିକେଳ ଡାକିଲା, ନନା କହିଲା ନନା କଥା ସରିଗଲା, ମୁଁ କ'ଣ ହେଲା ରେ ବା, ଟର୍ଚ୍ଚ ମାରିକି ଗଲା ଆସୁ, ଟର୍ଚ୍ଚ ମାରିଦେଲା ଆସୁ ଗଛ ମୂଳେ ବଇଛି ଆଣ୍ଠୁ ମାରିକି, ଆଉ ତା ବ୍ୟତୀତ କିଛି ନାହିଁ। ନାଇଁ ମୁଁ କହିପାରିବିନି ବାବା ସେ କଥା, ଆମେ ତ ଦୋକାନ ବନ୍ଦ କରି ରାତିରେ ଯିବୁ, ଆମେ ଆଉ କ'ଣ ଜାଣିବୁ ଟେନସନ୍ କ'ଣ। ସେ ଏକ ନମ୍ବର ମାର୍କେଟ ଖୋଲୁଛୁ ନା, ଆଉ ଆମେ ତ 2 ନମ୍ବର ଦୋକାନ କରୁଛୁ, ଆମେ କେମିତି ଜାଣିବୁ। ହଁ ଦୋକାନକୁ ଯାଇଥାଉ ସକାଳେ, ମୁଁ ଆମେ ଦୋକାନକୁ ପଳେଇ ଆସିଲୁ, ସେତେ ରୁମ୍ ନଥିଲା, ଯାଇଥାଉ କେତେବେଳେ ଆସିଥାଉ ଦିଏ ରାତିରେ ଆଗୁଆ ସେ ପଳେଇ ଆସୁଛୁ, ଆମେ ଡେରି ଯାଉଛୁ ଦୋକାନ ବନ୍ଦ କରି। ଆପଣ କାଲି କେତେବେଳେ କଥା ହେଇଥିଲେ ଲାଷ୍ଟ ଟାଇମ୍? କାଲି ତ ଆମେ ସକାଳେ କଥା ହେଇକି ଦୋକାନକୁ ଆସିଲୁ, ଆମେ କ'ଣ କହୁଥିଲୁ କିଛି ନାହିଁ, ସେ କହିଲା ମୁଁ ଯାଉଛି ବେପାର କରିବି, ବେପାର ହେଉନି, ଭୋରୁ ଭୋରୁ ମୁଁ ଯାଉଛି ବେପାର କରିବାକୁ, ଲସ୍ ହେଉଛି ମୋର, ପଇସାଟା ହେଉନି। ବେପାରକୁ ନେଇକି ଟିକେ ଟେନସନ୍ ଥିଲେ କି? ହଁ ଥିବୁ ବାବା, ମୁଁ କେମିତି କହିବି ତା କଥା, ମନ କଥା କାହା ମନରେ କ'ଣ ଅଛି ମୁଁ କହିପାରିବି କି? କହିଲି ତମ ମନରେ କି ବାବୁ ମନରେ କାହା ଅଛି କ'ଣ କହିପାରିବେ? କ'ଣ ସନ୍ଦେହ କରୁଛନ୍ତି କେଜାଣି, କ'ଣ ସନ୍ଦେହ କରିଥାଏ କିଛି ନାହିଁ, ସନ୍ଦେହ ଆମର କିଛି ନାହିଁ, ପିଲାଟା ଭଲ ଆମ ପାଇଁ ଚଳୁଥିଲା, ଖାଉଥିଲା ପିଉଥିଲା, ଆମେ ତା ପାଇଁ ରୋଷେଇ କରିଦେଉ, ସିଏ ଆମ ପାଇଁ ରୋଷେଇ କରିଦିଏ, କିଛି ଅସୁବିଧା ଆମ ପାଇଁ ତାର ନାହିଁ। କିଛି ଦିନ ହେଲା ଡିପ୍ରେସନ୍ରେ ଥିଲା? ନାହିଁ ନାହିଁ ବାବୁ, କାହିଁ ମିଛ କହିବୁ, ଆମେ ପିଲାଟା ନା ଆମର ଗୋଟେ ପୁଅ ହୋଇଥାନ୍ତା, ସିଏ ତାଙ୍କର ପୁଅ ଆମର କ'ଣ, ସେ ପୁଅ ନୁହଁ।